ଖାଇବା ଖାଇବାକୁ ନେଇକି କେତେ କୋଉ ବେଳାରେ ଖାଇଲେ ଭଲ? ସୂର୍ଯ୍ୟ ବେଳା ଖାଇଲେ ଭଲ। ହଁ କିଏ ମାନୁଛି ରାତି ସୂର୍ଯ୍ୟ ବେଳା ଖାଇଲେ ଭଲ। ହଁ ହଁ ଠିକ। ଚନ୍ଦ୍ରବେଳା ଚାଲିଛି। ହଁ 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 ଏପଟେ ନାଇଁ ନାଇଁ ଏପଟେ ବିଶ୍ୱାସ କଲେ ଚନ୍ଦ୍ରବେଳା। ପୁରାଣ କଣ କହୁଛି? ପୁରାଣ ପୁରାଣ କଣ କହୁଛି? ପୁରାଣ କଣ କହୁଛି? କୋଉ କେମିତି ଖାଇଲେ ଭଲ? ଆମେ ଯୋଉ ଗୋଷ୍ଠୀଟା ଯୋଉ ଆମ ଯୋଉ ବାଟରେ ଯାଉଛେ ହଁ ହଁ ଏଇଟା ବାଁ ପଟ ହଉଛି ଚନ୍ଦ୍ରବେଳା, ଏଇଟା ସୂର୍ଯ୍ୟବେଳା। ହଁ ଆମ ଯୋଉ ଡାହାଣ ବେଳା ଗଲେ ଖାଇଲେ ଭଲ। ସୂର୍ଯ୍ୟବେଳା। ହୁଁ ଚନ୍ଦ୍ରବେଳା ରାତିଟା। ହଁ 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 ଦିନଟା ଭଲ ନା ଆଉ। ହଁ ଦିନଟା ଭଲ। କିନ୍ତୁ ଆମେ ଯାହା ଖାଇବା ହଁ ଦିନରେ ଖାଇବା ସବୁ ହଜମ ହେଇଯିବ। ହଁ ରାତି ସବୁ ଜିନିଷ ହଜମ ହେଇପାରିବ। ରାତିରେ ନା ଚନ୍ଦ୍ରବେଳା ହଁ ସେ ହଁ ଦିନରେ ଯାହା ଖାଇବା ସେ ସବୁଆଡ଼େ ହେଇଯିବ। ହଜମ ହେଇଯିବ। ଆଉ ଦିନ ରାତି ସବୁ ହଜମ ହେଇପାରିବ। ହଁ ଯାହା ତମେ ଦିନରେ ହଜମ ଦିନବେଳେ ରାତିରେ ହେଇପାରିବ। ହୁଁ ଏଇଟା ହେଲା ଚନ୍ଦ୍ରବେଳା। ହୁଁ ହୁଁ ଏଇଟା ହୁଁ ଏଇ ସୂର୍ଯ୍ୟବେଳା ଚାଲିଛି ନା ଆଉ। ହଁ ଚନ୍ଦ୍ର ସୂର୍ଯ୍ୟ। ହଁ ଆଉ ଗୋଟେ କହ କଣ? ରାମଚନ୍ଦ୍ର କାହିଁକି 14 ବର୍ଷ ବନବାସ ଗଲେ? ହଁ କହି ବସିବା ସବୁ ଥର କହୁଛି ଭାବିଲେ ଭଲ ହବ। ହଁ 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 ଆଉ ଟିକେ ନଗଦ କହିଲୁ କହିବି ଆମେ କଣ କହୁଛେ? ହଁ ଭାବିଲେ ଭଗବାନ ନ ଭାବିଲେ କିଛି ନାହିଁ। ହଁ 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 ଭାବିଲେ ଭଗବାନ ନ ଭାବିଲେ କିଛି ନାହିଁ। ନହେଲେ କିଛି ନାହିଁ। ଘରେ ଘରେ ଆହୁରି ଅଛି। ଘରେ ଭବ ସବୁ ତରିଯିବେ। ହଁ ଘରେ ଭଗବାନ ଭଗବାନ ଘରେ ହେଲେ ଭଗବାନ ହଁ ଘରେ ଜଗତ କରତା କହିଲେ ହଁ ଘରେ ନାରାୟଣ ଅବତାର ନେଲେ ହଁ ଘରେ ବନମାଳି ଗଲାଇଲେ ହୁଁ ଲକ୍ଷ୍ମୀଙ୍କର ଅଟେ ଚାରି ପୁଅ ହୁଁ ଆଉ ସତ୍ୟವಂತೆ ଧର୍ମ ତା ପାଖକୁ ଧର୍ମ ହଁ ଦୟାରେ ଦୟା ନିଧି ହେଲେ ହଁ ତାଠୁ ତଳୁକୁ ଆସିବ। ହୁଁ ଦୟାରେ ଦୟା ଧର୍ମ କଲେ ହୁଁ କର୍ମ ରାଜା ହେଲେ ହୁଁ ଘରେ ଧର୍ମ ରାଜା ହେଲେ ହୁଁ ସହରେ ହଁ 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 ଯେଣୁ ଗଲା ତଳ ଆଡୁ ଉଠିକି ହଁ ଲକ୍ଷ୍ମୀଙ୍କର ଚାରି ପୁଅ। କଣ କହିଲ? ଲକ୍ଷ୍ମୀଙ୍କର ଚାରି ପୁଅ। ହଁ କଣ? ବଡ଼ ପୁଅ ସତ୍ୟବନ୍ତ। ହଁ ତା ପାଖେ ଧର୍ମ, ହଁ ତା ପାଖେ କର୍ମ, ହଁ ତା ପାଖେ ଦୟାନୀ। ଆଡୁ ତଳ ଉପର ଆଡୁ ଗଲେ ତଳ ଆସିବ। ହଁ ହଁ ଘରେ ଦୟା ଉଠିଯିବେ। ହଁ ଘରେ କର୍ମ ରାଜା ହେଲେ ହଁ ଘରେ ଧର୍ମ ରାଜା ହେଲେ ହଁ ଘରେ ସତ୍ୟ ଧର୍ମ। ହଁ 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 ଲକ୍ଷ୍ମୀ ଚାରି ପୁଅ। ହଁ ଲକ୍ଷ୍ମୀଙ୍କର ନା ଚାରି ପୁଅ। ଆଉ ଗୋଟେ କଥା ଭଗବାନ କୋଉଠି ହଁ ଭଗବାନ କୋଉଠି ସେ ଭକ୍ତଙ୍କ ପାଖରେ ହାରି ଯାଇଛନ୍ତି। ହଁ ଏଟା କୋଉ କହ ଜାଗାରେ? ଭଗବାନ କୋଉ ଜାଗାରେ ସେ ହାରି ଯାଇଛନ୍ତି ଆଉ। ବୁଝିଲ? ହୁଁ ହୁଁ ତୁମେ ଯାଇବ ଯେ କୁମାର ବାବୁ କହୁଥିଲେ। अरे हाल भाई आसान पकड़ दिया यार तुम गाई का क्षीर खाना पकड़ माँ पूजा हो गाई क्षीर पूजा हो ହଁ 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 କହ କି ମୂଲ୍ୟ କହିବି ଏଟା କହୁଥିଲ ହଁ କହ ତେବେ କହିସାରିଲେ ହଁ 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 ଭଗବାନ କହିଲେ ମୋତେ ଧନ ସମ୍ପତ୍ତି ସବୁ ଦେ। ଭକ୍ତ କହିଲେ ନାହିଁ ତମ ନାମ ଦିଅ। ହଁ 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 ତମେ ଏଠୁ ସେ କହିଲେ ନାହିଁ ମୁଁ ତମ ନାମଟା ଦିଅ। ଏଠୁ ହାରିଗଲେ। ଭଗବାନ ତାକୁ ବହୁତ ପରୀକ୍ଷା ହଁ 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 କହୁଥିଲ ଏଇଟା ଟଙ୍କା କହୁଥିଲ। ସୁନା ତାପରେ କହିଲେ ବିକ୍ରି କରିଦେବି। ହଁ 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 ନା ଏଇଟା ଆମ ହଁ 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 କହୁଥିଲ। ହୁଁ ମାସ ଆଣିଥିଲେ ସେ ତ ଖାଇନି ମାସ ଏଇ ଯୋଉ ଦଣ୍ଡନାଚ ସବୁଆଡେ ହଉଛି ବହୁତ ଜାଗାରେ। ହୁଁ ଏଇଟା କୋଉଠି ଜାତ ହେଲା ଦେଖିକି କହିଲୁ ଟିକେ। ଏ ନାଚ ନା ଜାଣିନି କୋଉଠି କୋଉଠି ହେଲେ ମୁଁ କହିବି ନା ଆଉ ଯଦି ନ କହିବି ଯଦି ନ ଜାଣିଥିବ ହଁ ତ ମୁଁ ସେ ନ କହିବି ତୁମ ଖୁସି କରି ତୁମେ କହ ଶୁଣ କହୁନା ଆମ ବଜାର ରଖିବ। ନାଇଁ ମୋ ଘରକୁ ନେଇଯା ପିଲା ନାତି ନାତି ନାଇଁ ଆମ ନାତି କେହି ନାହାନ୍ତି କଣ୍ଟେଇଲ ନଗଦ ଆଣି ରଖିବ କଣ ଦେବି ଆମ ନାତି କି ନାତି